ସାଙ୍ଗମାନେ, ଜୀବନର ସୃଷ୍ଟି ଠାରୁ ଆରମ୍ଭ କରି ବର୍ତ୍ତମାନର ଆଧୁନିକତା ଜୀବନଧାରାରେ ଜଙ୍ଗଲର ଭୂମିକା ଯେ ବେଶ୍ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଙ୍ଗଲରୁ ଆମେ କାଠ, ଔଷଧୀୟ ସାମଗ୍ରୀ ଓ ଜୀବନ ପାଇଁ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅମ୍ଳଜାନ ପାଇଥାଉ। ଆଉ ଜଙ୍ଗଲ ମଧ୍ୟ ବିଭିନ୍ନ ଜୀବଜନ୍ତୁଙ୍କର ବାସଗୃହ, ଯାହାକି ପରିବେଶକୁ ସନ୍ତୁଳିତ କରିଥାଏ। ଜଙ୍ଗଲ ପାଇଁ ବର୍ଷା ହୁଏ। ଏମିତି ଅନେକ ଯେତେ କହିଲେ ମଧ୍ୟ କମ୍ ହେବ। ଆଉ ହଁ, ମନରେ ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ଯଦି ଆମେ ଜଙ୍ଗଲର ଆଖପାଖରେ ଟିକେ ବୁଲି ଆସିବା ନା, ତାର ଶୀତଳତା ପବନ, ପକ୍ଷୀମାନଙ୍କର ସୁମଧୁର ସ୍ୱରର ସଙ୍ଗୀତ, ସବୁଜ ବନାନୀ ପରିବେଶ, ବିଭିନ୍ନ ଗଛ ଓ ଫୁଲର ମହକ ମନର ସମସ୍ତ କ୍ଳାନ୍ତିକୁ ଦୂର କରି ଏକ ପ୍ରକାର ଉନ୍ମାଦ ମନରେ ଭରି ଦେଇଥାଏ। ଏହି ଜଙ୍ଗଲକୁ ଦେଖି କେତେକ ଲେଖକ ଅନେକ ପ୍ରକାରର କାହାଣୀ ରଚନା କରେ ତ କବିତା ମାଧ୍ୟମରେ ଜଙ୍ଗଲର ସୌନ୍ଦର୍ଯ୍ୟକୁ କାହା ସହ ତୁଳନା କରି କବିତା ଲେଖେ, ତାହା କହିବା କଷ୍ଟକର। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜିର ମଣିଷ ସମାଜ ଆଧୁନିକତାର ଚାକଚକ୍ୟରେ ଅନ୍ଧ ହୋଇ ଜଙ୍ଗଲକୁ ନଷ୍ଟ କରିବାକୁ ବସିଛି, ଯାହାଦ୍ୱାରା ଅନେକ ପଶୁପକ୍ଷୀ ଲୋପ ପାଇବାକୁ ବସିଲେଣି ଓ ଅତ୍ୟଧିକ ଜଙ୍ଗଲ କ୍ଷୟ ହେବା ପାଇଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ମଧ୍ୟ ବହୁ ମାତ୍ରାରେ ବଢ଼ିଗଲାଣି, ଯାହାଦ୍ୱାରା ଦିନକୁ ଦିନ ଗରମ ବଢ଼ି ଚାଲିଛି। ଏମିତି ମନେ ହେଉଛି ଯେପରି ଆଉ 6 ଋତୁ ନୁହେଁ, କେବଳ ଗୋଟେ ଗ୍ରୀଷ୍ମ ଋତୁ ପରି ଲାଗୁଛି। ତେଣୁ ପରିବେଶକୁ ସନ୍ତୁଳିତ ରଖିବାକୁ ହେଲେ ଆମକୁ ଜଙ୍ଗଲ ସୃଷ୍ଟି କରିବାକୁ ହେବ। ସେଥିପାଇଁ ତ କୁହାଯାଏ, ଆସ ଲଗାଇବା ଗଛ, ପରିବେଶ ହେବ ସ୍ୱଚ୍ଛ। ସବୁଜ ସୁନ୍ଦର ବନାନୀ, ହସି ଉଠିବ ଧରଣୀ। ଆସ କରିବା ପଣ, କରିବା ବୃକ୍ଷରୋପଣ। ଯଦି କରିବା ବୃକ୍ଷରୋପଣ, କେବେ ନ ହେବ ପରିବେଶ ପ୍ରଦୂଷଣ। ବନ ମହୋତ୍ସବ ଜୁଲାଇ ମାସେ, ସୁନ୍ଦର ଧରଣୀ କି ଶୋଭା ଦିଶେ। ସାଙ୍ଗମାନେ, ସେଥିପାଇଁ ତ ଭାରତ ସରକାର ମା ପାଇଁ ଗଛଟିଏ ଯୋଜନାର ଶୁଭାରମ୍ଭ କରିଛନ୍ତି। ତ ସାଙ୍ଗମାନେ, ଆସନ୍ତୁ ଶପଥ ନେବା, ଗଛ ଲଗାଇବା, ଜଙ୍ଗଲ ସୃଷ୍ଟି କରିବା ଓ ଧରଣୀ ମାକୁ ସୌନ୍ଦର୍ଯ୍ୟରେ ଭରିଦେବା। ତ ସାଙ୍ଗମାନେ, ଏହି ପରିବେଶରୁ ମୋର ଗୋଟେ ଗୀତ, ବହୁତ ପୁରୁଣା ଗୀତଟିଏ ମନେ ପଡ଼ିଯାଉଛି। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର, ହୋ ଏଠି ଦିନ ସରେ ନା, ଏଠି ରାତି ପାହେ ନା, ଏଠି ଦିନ ସରେ ନା, ଏଠି ରାତି ପାହେ ନା। ମୋ ଗୀତଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ୟା ପରେ ଆଉ କ'ଣ ଅଛି ଗୀତଟାର ମୁଁ ଜାଣିନାହିଁ, ବାସ୍ ଖାଲି ଏଇ ପରିବେଶକୁ ଦେଖିଲା ବେଳକୁ ମୋର ଏଇ ଗୀତଟି ମନେ ପଡ଼ିଗଲା। ଆଉ ସାଙ୍ଗମାନେ, ଏପଟେ ଟିକେ ଦେଖନ୍ତୁ, ଆମ ଟିକି ନାନୀ କେମିତି ଗବେଷଣା ଓ ପର୍ଯ୍ୟବେକ୍ଷଣ ସହ ଅଣ୍ଡାଳୁଛନ୍ତି ଦାନ୍ତକାଠି ଗଛ କେଉଁଠି ଅଛି। ଆଉ ମନେ ମନେ ଖାଲି କହୁଛନ୍ତି, ଦାନ୍ତକାଠି ତୁ କେଉଁଠି ଗଲୁ, ମୁଁ ପାଉନାହିଁ ତୋତେ ଜମା। ହଁ, ଏତେବେଳେ ଠିକ୍ ଟିକି ନାନୀ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି ଆଉ ଦାନ୍ତକାଠିଟାକୁ ଖୋଜି ପାଇଛନ୍ତି। ତାଙ୍କ ଲାଗି ଗୋଟେ ତାଳି ହେଇଯାଉ। ଟିକି ନାନୀଙ୍କର ଦାନ୍ତକାଠି ତୁଳା ଦେଖିକି ମୁଁ ବି ଆଉ ମୋ ହାତକୁ କଣ୍ଟ୍ରୋଲ୍ କରିପାରିଲିନି। ମୁଁ ବି ଦୌଡ଼ିଲି ଗବେଷଣା କରିବା ପାଇଁ। ହେଲେ ଏଇଟା କି ଗଛ ମୁଁ ଜାଣିନି, କିନ୍ତୁ ଦାନ୍ତକାଠି ଭାଙ୍ଗିକି ବୋଲି ଲାଗି ପଡ଼ିଲେଣି। ଆରେ ମୋ ହାତରେ ଏଇଟା କ'ଣ? ଏଇଟା ତ ଦାନ୍ତକାଠି ନୁହେଁ, ଏଇଟା ଆଉ ଗୋଟେ କ'ଣ ଫଳ ଗୋଟେ। ହଁ, ଏଇଥର ପାଇଛି ଠିକ୍ ଦାନ୍ତକାଠି ଗଛ। ଏଇଭଳିଆ ଗଛଟାରୁ ତ ଟିକି ନାନୀ ଦାନ୍ତକାଠି ଭାଙ୍ଗୁଥିଲେ ଆଉ।
ଚାଲ ମୁଁ ବି ଏବେ ଚେଷ୍ଟା କରିବି ଭାଙ୍ଗିବା ପାଇଁ। ୱାଓ, ଏଇଟା ମୋ ବାବାଙ୍କ ପାଇଁ ହେଇଯିବ। ସାଙ୍ଗମାନେ, ଏଇ ବଣର ପରିବେଶ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇ ବଣରେ ବୁଲୁ ବୁଲୁ ଗୋଟେ ଡର ତ ବହୁତ ନିହାତି ଥାଏ, କାଳେ କେଉଁଠୁ ହାତୀ ବାହାରି ପଡ଼ିବ କି। କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ଆମେ ଯେତିକି ସମୟ ବଣରେ ବୁଲିଲୁ ସେତିକି ସମୟରେ ହାତୀର ଭୟ ନଥିଲା। ଆଉ ତା ସାଙ୍ଗକୁ ବର୍ଷା ବି ଆମ ସାଥ ଦେଲା, ଜମା ବି ବର୍ଷା ହେଇନି। ସାଙ୍ଗମାନେ, ଆମେ ଏବେ ଘରକୁ ଫେରିଲୁ। ଆଜି ପାଇଁ ଏତିକି। ରହିଲି। ନମସ୍କାର। ଜୟ ଜଗନ୍ନାଥ।